ପୋକ ମାସି ଭଳିଆ ଲୋକ ମରିଗଲେ କେବଳ ନରେନ୍ଦ୍ର ମୋଦି ପାଇଁ, ହଁ ଫସେଇଦେବ ସେ ଏଇ ଏଇ ମାଡ଼ରେ ସେ ଖତମ୍, ଆଉ ନୁହଁ ନରେନ୍ଦ୍ର ମୋଦି। ସେ ଗୁଜୁରାଟ ନେଇ ଗର୍ବ କରେ ସା ଆଉ ସେ ଗୁଜୁରାଟରେ ପଇସା କମେଇକିରି ସେ ବ୍ରିଜ ଜରିଆରେ ଶେଷ ହେଇଗଲେ ଦୁଇ ଜଣ ଯାକ। ସାମାନ୍ୟ ଗୋଟେ ଛୋଟିଆ କଥା ନୁହଁ, ସିରିଏସ୍ ପୃଥିବୀ ପଡ଼ୁଛି ଉଠୁଛି ଯେ ଝୁଲନ୍ତା ବ୍ରିଜ। ଆଉ ମୋଦି ତା ଲୋକକୁ ଦେଇଦେଇ ତା ଲାଇସେନ୍ସ ନାହିଁ କିଛି ନାହିଁ, ସେ ଲୋକକୁ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି। ଯେଉଁ ଲୋକ ନେଇ କରିଛି ସେ ତା'ର ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି। ସେ ଗୋଟେ ଟିଭି କମ୍ପାନୀ, ତାକୁ ଦେଇଦେଇଛି ଗୋଟେ ଝୁଲନ୍ତା ବ୍ରିଜ। କେତେ ଲୋକଙ୍କ ଜୀବନ ଗଲା, ପୃଥିବୀ ଆଜି ମାନେ ସ୍ତବ୍ଧ, ଏତେ ଲୋକ ମରିଛନ୍ତି। ସମ୍ପୂର୍ଣ୍ଣ ଲୋକ ଏବେ ତ ପାଇନାହାନ୍ତି, 153 ଜଣ ମିଳିଛନ୍ତି, ଆଉ 110 ଜଣଙ୍କର ପତ୍ତା ମିଳୁନି। ପୋକ ମାସି ଭଳିଆ ଲୋକ ମରିଗଲେ କେବଳ ନରେନ୍ଦ୍ର ମୋଦି ପାଇଁ, ହଁ ଫସେଇଦେବ ସେ ଏଇ ଏଇ ମାଡ଼ରେ ସେ ଖତମ୍, ଆଉ ନୁହଁ ନରେନ୍ଦ୍ର ମୋଦି। ସେ ଗୁଜୁରାଟ ନେଇ ଗର୍ବ କରେ ସା ଆଉ ସେ ଗୁଜୁରାଟରେ ପଇସା କମେଇକିରି ସେ ବ୍ରିଜ ଜରିଆରେ ଶେଷ ହେଇଗଲେ ଦୁଇ ଜଣ ଯାକ।